ବାପା ଏଣେ ବିଲରେ ଖଟିକି ଚାଷ କରିକି ଝିଅକୁ ଛାଡ଼ୁଛି ହଷ୍ଟେଲରେ, ଝିଅ ପାଠ ପଢ଼ିକି ନାଁ ରଖିବ। ଏଠି ବାପା କଷ୍ଟ କରୁଛି କିନ୍ତୁ ଝିଅ ସେଠି ଟୋକାଙ୍କ ସାଙ୍ଗରେ ଅଏ ହୋଟେଲରେ ରାତି କାଟୁଛି। ସେ ଭାବୁନାହିଁ ମୋ ବାପା ଏଠି ଚାଷ କରୁଛି, କିନ୍ତୁ ସିଏ ଭାବୁଛି ମୋ ବାପା ସଫ୍ଟୱେୟାର ଇଞ୍ଜିନିୟର। ଟୋକାଙ୍କ ସାଙ୍ଗରେ ବାଇକ୍ ପଛରେ ବୁଲିକି ଆଉ ଅଏ ହୋଟେଲ ଯାଇକି ରାତିର ମଜା ନେଉଛି। ମୋର ସବୁ ବାପା ମା ମାନଙ୍କୁ ଅନୁରୋଧ, ଯାଇକି ଆପଣ ଆପଣଙ୍କ ଝିଅକୁ ମଝିରେ ମଝିରେ ଚେକ୍ କରନ୍ତୁ। ଯେଉଁ ହଷ୍ଟେଲରେ ରହୁଛି କିମ୍ବା ଯେଉଁ କଲେଜରେ ପାଠ ପଢ଼ୁଛି ମଝିରେ ମଝିରେ ଚେକ୍ କରନ୍ତୁ। ଆଉ ସେଇ ଝିଅମାନଙ୍କୁ ବି ମୋର ଏତିକି କହୁଛି, ନିଜ ବାପା କଥା ଭାବ। ବାପା କ'ଣ ପାଇଁ ତୁମମାନଙ୍କୁ ହଷ୍ଟେଲରେ ଛାଡ଼ୁଛି? ପାଠ ପଢ଼ିବା ପାଇଁ, ନା ଦେହ ବ୍ୟବସାୟ କରିବା ପାଇଁ ନୁହେଁ। ସବୁ ଝିଅ ସେମିତି ନୁହନ୍ତି। ଏ ଗୋଟେ ରାଣ୍ଡି ଅଛନ୍ତି, ସେମିତି କାମ କରୁଛନ୍ତି। ଜୟ ଜଗନ୍ନାଥ। ସୁଧୁରି ଯାଅ ଝିଅମାନେ।